ନମସ୍କାର, ମୁଁ ଅନୁପ ଚନ୍ଦ୍ରା, ବରିଷ୍ଠ ବୈଜ୍ଞାନିକ, ଫସଲ ସୁରକ୍ଷା ବିଭାଗ, ଭାରତୀୟ ଡାଲି ଅନୁସନ୍ଧାନ ସଂସ୍ଥାନ, କାନପୁରରେ କାର୍ଯ୍ୟରତ ଅଛି। ଆଜି ଆମେ ମୁଗ ଫସଲରେ ଲାଗୁଥିବା ଯେଉଁ କୀଟ ବିଷୟରେ ଚର୍ଚ୍ଚା କରିବା, ତାକୁ ଆମେ ସାମାନ୍ୟ ଭାଷାରେ କଟୁଆ କହନ୍ତି। ଇଂରାଜୀରେ ଏହାକୁ କଟୱାର୍ମ କୁହାଯାଏ ଓ ବୈଜ୍ଞାନିକ ରୂପରେ ଏହାକୁ ଏଗ୍ରୋଟିସ୍ ଇପ୍ସିଲୋନ୍ ନାମରେ ନାମିତ କରାଯାଇଅଛି। ଏହି କୀଟକୁ ଲେପିଡୋପ୍ଟେରା ଅର୍ଡ଼ରର ନକ୍ଚୁଇଡି ଅନ୍ତର୍ଗତ ବର୍ଗୀକୃତ କରାଯାଇଅଛି। ନକ୍ଚୁଇଡି ଫ୍ୟାମିଲିର ଯେଉଁ ସବୁ କୀଟ ଅଛନ୍ତି, ସେମାନେ ରାତ୍ରି ସମୟରେ ଅଧିକ ସକ୍ରିୟ ରହନ୍ତି ଏବଂ ଦିନ ସମୟରେ ମାଟି ମଧ୍ୟରେ ଥିବା ଗାତରେ ଲୁଚି ରହିଥାନ୍ତି। ଉଦ୍ଭିଦର ପାଖାପାଖି ଉପରର 1-2 ଇଞ୍ଚ ଗଭୀରରେ ମାଟିକୁ ହଟାଇ ଦେଖିଲେ ଏହି କୀଟର ଲାର୍ଭା ମିଳିବ, ଯାହାକି ଗହୀର କଳା ରଙ୍ଗର ହୋଇଥାନ୍ତି। ଏହାର ଲାର୍ଭା ଗହୀର କଳା ରଙ୍ଗର ହୋଇଥାଏ ଏବଂ ଏହାର ଶରୀରରେ କୌଣସି ସିଟେ ବା ହେୟାର ନଥାଏ। ଏହା ହିଁ ଏହାର ଚିହ୍ନିବାର ଉପାୟ। ଏହାର ଜୀବନଚକ୍ର ଉଦ୍ଭିଦ ଛୋଟ ହେଉଥିବା ସମୟରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଅଙ୍କୁରଣର 20ରୁ 25 ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ରହିଥାଏ। ଏହା ହିଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅବସ୍ଥା, ଯେଉଁଥିରେ ରାତ୍ରି ସମୟରେ ଏହି କୀଟମାନେ ମୃତ୍ତିକାରୁ ବାହାରି ଉଦ୍ଭିଦର ଜମିର ଉପର ଭାଗରେ ଥିବା ଅଂଶକୁ କାଟି ଖସାଇ ଦିଅନ୍ତି। ଏହି କ୍ରମରେ ଏହି କୀଟଗୁଡ଼ିକ ଯେତିକି ଖାଆନ୍ତି ନାହିଁ, ସେତିକି ନଷ୍ଟ କରନ୍ତି। କେବେ କେବେ ଏହି କୀଟମାନଙ୍କର ପ୍ରକୋପ ଏତେ ଅଧିକ ହୋଇଯାଏ ଯେ ଫସଲକୁ ଆଉଥରେ ବୁଣିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥାଏ। ଏହାଦ୍ୱାରା ଆର୍ଥିକ ରୂପରେ ବହୁତ କ୍ଷତି ହୋଇଥାଏ। ଯଦି ଏହାର ପ୍ରବନ୍ଧନ ବିଷୟରେ ଚର୍ଚ୍ଚା କରିବା, ତେବେ ଯେପରିକି ଖରାଦିନେ ଜମିକୁ ଗଭୀର ଭାବରେ ହଳ କରିବା ଉଚିତ, ଯାହାଦ୍ୱାରା ପ୍ୟୁପା ଓ ଲାର୍ଭା ଗୁଡ଼ିକ ମାଟି ଉପରକୁ ଆସି ଟାଣ ଖରାର ଶିକାର ହୁଅନ୍ତି କିମ୍ବା ପକ୍ଷୀମାନେ ଏହାକୁ ଖାଇଦିଅନ୍ତି। ଏହାଦ୍ୱାରା କୀଟମାନଙ୍କର ସଂଖ୍ୟାରେ କମ୍ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ମଞ୍ଜି ବୁଣିବା ପୂର୍ବରୁ କ୍ଷେତ ତିଆରି ସମୟରେ କ୍ୱିନାଲଫସ୍ 1.5 ଡିପିକୁ 25 କିଲୋଗ୍ରାମ ପ୍ରତି ହେକ୍ଟର ହିସାବରେ ମିଶାଇ ଏହାର ନିୟନ୍ତ୍ରଣ କରାଯାଇପାରିବ। ଏହା କ୍ୱିନାଲଫସ୍ ପାଉଡରର ଫର୍ମୁଲେସନରେ ବଜାରରେ ଉପଲବ୍ଧ ଅଛି। ଏହା ବ୍ୟତୀତ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିର ବିଶୋଧନ ମଧ୍ୟ କରାଯାଇପାରିବ, ଯେପରିକି କ୍ଲୋରୋପାଇରିଫସ୍ 25 ଇସିକୁ 1 ଲିଟର ପ୍ରତି କୁଇଣ୍ଟାଲ ବୀଜ ହିସାବରେ ମଞ୍ଜି ବିଶୋଧନ ପାଇଁ ବ୍ୟବହାର କରାଯାଇପାରିବ। ମଞ୍ଜିକୁ କ୍ଲୋରୋପାଇରିଫସ୍ରେ ହିଁ ବିଶୋଧନ କରିବା ହିଁ ଏକମାତ୍ର ଭଲ ବିକଳ୍ପ ଅଟେ। ଧରି ନିଅନ୍ତୁ, ଆମ କିଷାନ ଭାଇମାନେ କ୍ଷେତ ତିଆରି ସମୟରେ କ୍ୱିନାଲଫସ୍ କିମ୍ବା ମଞ୍ଜି ବିଶୋଧନ ସମୟରେ କ୍ଲୋରୋପାଇରିଫସ୍ର ବ୍ୟବହାର କରିପାରି ନାହିଁ ଏବଂ ଫସଲ ଟିକେ ବଡ଼ ହୋଇଥିବା ସମୟରେ କଟୱାର୍ମର ଉପସ୍ଥିତି ଯଦି ଜଣାପଡ଼ୁଛି, ତେବେ ସେହି ସମୟରେ ଡ୍ରେଞ୍ଚିଂ କରାଯାଇପାରିବ। ଡ୍ରେଞ୍ଚିଂ ପାଇଁ କ୍ଲୋରୋପାଇରିଫସ୍ 25 ଇସିକୁ 5 ମିଲିଲିଟର ପ୍ରତି ଲିଟର ପାଣିର ମିଶ୍ରଣ ପ୍ରସ୍ତୁତ କରି ଏହି ମିଶ୍ରଣକୁ କଟୱାର୍ମ ଦ୍ୱାରା ଆକ୍ରାନ୍ତ ହୋଇଥିବା ଗଛର ଚାରିପାଖରେ ଡ୍ରେଞ୍ଚିଂ ମାଧ୍ୟମରେ ବ୍ୟବହାର କରାଯାଇପାରିବ। କାରଣ କଟୱାର୍ମ ସବୁ କ୍ଷେତର ସବୁ ଉଦ୍ଭିଦକୁ ସଂକ୍ରମିତ ନ କରି କିଛି କିଛି ଅଂଶରେ ଉଦ୍ଭିଦକୁ ଆକ୍ରମଣ କରିଥାଏ। ଉଦ୍ଭିଦର ମୂଳ ପାଖରେ ଡ୍ରେଞ୍ଚିଂ ଦ୍ୱାରା କ୍ଲୋରୋପାଇରିଫସ୍ ଦ୍ୱାରା ଜମିରେ କଟୱାର୍ମର ସମୂଳ ବିନାଶ ହୁଏ। ଧନ୍ୟବାଦ।